ସକାଳର ଓଡ଼ିଶା ଖୁଣ୍ଟରେ ବାନ୍ଧି ଯୁବକଙ୍କୁ ପିଟିଲେ କେନ୍ଦୁଝର ତୁରୁମୁଙ୍ଗା ଥାନା କିର୍ମିଦାପସି ଗାଁରେ ଗାଁରେ କଙ୍ଗାରୁକୋଟ ହୋଇଥିବା ବେଳେ ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ଅଭିଯୋଗରେ ଯୁବକଙ୍କୁ ମାଡ଼ ମାରିଛନ୍ତି ଲୋକେ ଖୁଣ୍ଟରେ ବାନ୍ଧି ଅଭିଯୁକ୍ତକୁ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ କେନ୍ଦୁଝର ତୁରୁମୁଙ୍ଗା ଥାନା କିମିର୍ଦାପସି ଗାଁରେ କଙ୍ଗାରୁକୋଟ ପୁଣି ଦେଖିବାକୁ ମିଳିଛି ଏବଂ ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ଅଭିଯୋଗରେ ଜଣେ ଯୁବକଙ୍କୁ ଖୁଣ୍ଟରେ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ କେନ୍ଦୁଝର ତୁରୁମୁଙ୍ଗା ଥାନା କିମିର୍ଦାପସିରେ ଏଭଳି ଘଟଣା ଦେଖିବାକୁ ମିଳିଛି ଗାଁରେ କଙ୍ଗାରୁକୋଟ ଗଠନ କରାଯାଇ ନାବାଳିକାକୁ ଅପହରଣ ଦୁଷ୍କର୍ମ ଅଭିଯୋଗରେ ଜଣେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଛନ୍ତି ଲୋକେ ଅଭୟ ମହାପାତ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅଭୟ ପୁରା ଘଟଣା କ'ଣ ଥିଲା ବର୍ତ୍ତମାନ ସେ ଯୁବକଙ୍କ ଅବସ୍ଥା କେମିତି ଅଛି ଯେମିତି ଆମେ ଦର୍ଶକ ସୂଚନା ଦେବା ଯେ ଗତକାଲି ସନ୍ଧ୍ୟା ସମୟର ଘଟଣା କିମିର୍ଦାପସି ଗାଁର ଜଣେ ନାବାଳିକା ତାଙ୍କୁ ଫୁସଲେଇ ଗାଁରୁ ଜଣେ ଯୁବକ ଅପହରଣ କରିନେଇଥିଲେ ଏବଂ ଯେତେବେଳେ ଗାଁର ପରିବାର ଲୋକ ଜାଣିଲେ ଯେ ତାଙ୍କ ଝିଅ ଘରକୁ ଆସିଲେ ତ ବହୁତ ଖୋଜାଖୋଜି କରିଥିଲେ ଅଙ୍ଗନବାଡି କର୍ମୀ ସେଇ ଗାଁର ଆଶା ଦିଦି ମଧ୍ୟ ସବୁ ସମସ୍ତେ ମିଶି ଖୋଜାଖୋଜି କରିଥିଲେ ଏବଂ ଗୋଟିଏ ଜାଗାରୁ ସେ ଗୋଟିଏ ଘରୁ ପାଇଥିଲେ ଉଭୟଙ୍କୁ ଏବଂ ଯେତେବେଳେ ନାବାଳିକାକୁ ପଚାରିଥିଲେ ସେ କହିବା କଥା ତାକୁ ଯୁବକ ଜଣକ ଦୁଷ୍କର୍ମ କରିଥିଲେ ତାପରେ ଉତ୍ତେଜିତ ହୋଇ ଲୋକମାନେ ଗୋଟିଏ ଗାଁର କ୍ଲବର ଯୋଉ ଖୁଣ୍ଟ ଅଛି ସେଠି ବାନ୍ଧିଥିଲେ ଏବଂ ତାକୁ ଯୁବକ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏଭଳି ଚାଲିଥିବା ଯାହା ସୂଚନା ମିଳିଛି ଆମକୁ ଏବଂ ତୁରୁମୁଙ୍ଗା ଥାନା ପୋଲିସକୁ ଖବର ଦିଆଯାଇଛି କିନ୍ତୁ ବର୍ତ୍ତମାନ ବି ଘଟଣାସ୍ଥଳରେ ପୋଲିସ ପହଞ୍ଚିନି ଫଳରେ ଗାଁରେ ଉତ୍ତେଜନା ଲାଗି ରହିଛି ଗାଁରେ ଉତ୍ତେଜନା ଲାଗି ରହିଛି ଏବଂ ଗାଁରେ କଙ୍ଗାରୁ କୋର୍ଟ କରାଯାଇଛି ପୋଲିସ ଖବର ପାଇଲାନି କେମିତି ଅଭାବନୀୟ ଘଟଣା ଯୁବକଙ୍କୁ ନିଶ୍ଚିତ ଭାବରେ ପୋଲିସ ଖବର ବି ପୋଲିସକୁ ହସ୍ତାନ୍ତର କରିବାର ଥିଲା କିନ୍ତୁ ଯେହେତୁ ଲୋକମାନେ ଉତ୍ତେଜିତ ହୋଇ ପଡ଼ିଥିଲେ ଏବଂ ନାବାଳିକା କହିଥିଲେ ତାକୁ ଦୁଷ୍କର୍ମ ହୋଇଛି ଏବଂ ଅପହରଣ କରି ଯୁବକ ଜଣକୁ ଦୁଷ୍କର୍ମ କରିଥିଲେ ତ ଉତ୍ତେଜନା ବଶବର୍ତ୍ତୀ ହୋଇ ଲୋକମାନେ ଏଭଳି କଙ୍ଗାରୁ କୋର୍ଟ କରିଥିବା ଯାହା ସୂଚନା ରହିଛି ଆମ ପାଖରେ ଧନ୍ୟବାଦ ଅଭୟ ବର୍ତ୍ତମାନର ସୂଚନା ପାଇଁ ଗାଁରେ କଙ୍ଗାରୁକୋଟ ଏବଂ ଯେଭଳି ଭାବରେ କଙ୍ଗାରୁକୋଟରେ ଜଣେ ଯୁବକଙ୍କୁ ବର୍ତ୍ତମାନ ଲୋକମାନେ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିଛନ୍ତି କାରଣ ନାବାଳିକାକୁ ଅପହରଣ ଓ ଦୁଷ୍କର୍ମ ଅଭିଯୋଗରେ ଯୁବକଙ୍କୁ ମାଡ଼ ମରାଯାଇଛି ନୟାଗଡ଼ ସରଣକୁଳ ସସ୍ମିତା ମହାପାତ୍ର ହତ୍ୟାକାଣ୍ଡ ଘଟଣାରେ ଆଜି ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ପୋଲିସ କରିବ କ୍ରାଇମ୍ ରିକ୍ରିଏସନ୍ ଏଥିପାଇଁ ଅଭିଯୁକ୍ତ ଅକ୍ଷୟ ମହାପାତ୍ରକୁ କୋର୍ଟରୁ ରିମାଣ୍ଡରେ ଆଣିଛି ସରଣକୁଳ ପୋଲିସ ପ୍ରେମିକା ରିନା ସହ ଅକ୍ଷୟ ମିଶି ସୁପାରି କିଲର ଦ୍ୱାରା ସସ୍ମିତାଙ୍କୁ ଘରେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିଲା ପୂର୍ବରୁ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସସ୍ମିତାର ସ୍ୱାମୀ ଅକ୍ଷୟ ଓ ତା'ର ପ୍ରେମିକା ରିନା ମହାପାତ୍ରକୁ ପୋଲିସ ଗିରଫ କରିଛି ଗତକାଲି ଏହି ଘଟଣାରେ 4 ସୁପାରି କିଲରଙ୍କୁ ପୋଲିସ ଗିରଫ କରିଛି 3 ଜଣ ଗୋଲ ଗାଁର ଏବଂ ଅନ୍ୟ ଜଣେ ସରଣକୁଳର ବୋଲି ଜଣାପଡ଼ିଛି ଗତ ମାସ 29 ଦିନ ରାତିରେ ସରଣକୁଳ ସୁଆର ସାହିରେ ସସ୍ମିତାଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ 30 ଦିନ ପୋଲିସ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର କରିଥିଲା ଏ ଘଟଣାରେ ପୋଲିସ ଗତ 1 ଦିନ ସସ୍ମିତାଙ୍କ ସ୍ୱାମୀ ଅକ୍ଷୟ ତାଙ୍କ ପ୍ରେମିକାଙ୍କୁ ଗିରଫ କରିଥିଲା ପ୍ରେମିକା କଥାରେ ପଡ଼ି ନିଜ ସ୍ତ୍ରୀଙ୍କୁ ହତ୍ୟା କରିଥିବା ଅଭିଯୁକ୍ତ ଅକ୍ଷୟ କହିଛି ଏବଂ ହତ୍ୟା ପାଇଁ ସୁପାରି କିଲରଙ୍କ ସହ 1.5 ଲକ୍ଷର ଡିଲ୍ ବି ହୋଇଥିଲା ଅଭିଯୁକ୍ତ ଅକ୍ଷୟଙ୍କଠାରୁ 30,000 ଟଙ୍କା ନେଇଥିଲେ ପୋଲିସ ଅଭିଯୁକ୍ତଙ୍କଠାରୁ 20,000 ଜବତ କରିଛି ଆଜି ମୁଖ୍ୟ ଅଭିଯୁକ୍ତ ଅକ୍ଷୟ ସହ ଗିରଫ 4 ସୁପାରି କିଲରଙ୍କୁ ଘଟଣାସ୍ଥଳକୁ ନେଇ ପୋଲିସ କରିବ ହତ୍ୟାକାଣ୍ଡର କ୍ରାଇମ୍ ରିକ୍ରିଏସନ୍ ନୂଆପଡ଼ା ଜିଲ୍ଲା ସିନାପାଲି ରାବଣ ଛକ ନିକଟରେ ବାଘ ନଖ ଓ ବଜ୍ରକାପ୍ତା କାତି ବିକ୍ରି ବେଳେ 2 ଜଣଙ୍କୁ ବନ ବିଭାଗ ଗିରଫ କରିଛି ସେମାନଙ୍କଠୁ ବାଘ ନଖ ଭାଲୁ ନଖ ବଜ୍ରକାପ୍ତା କାତି ଚମଡ଼ା ଓ ସାମଗ୍ରୀ ଆଦି ଜବତ ହୋଇଛି ବେଙ୍ଗାଲୁରୁର ଆଜାଦ ରାଜପୁତ ଓ ରାହୁଲ ରାଜପୁତଙ୍କୁ ଗିରଫ କରି ବନ ବିଭାଗ ତଦନ୍ତ କରୁଛି ଆଜାଦ ଏବଂ ରାହୁଲ ଭବାନୀପାଟଣାରେ ରହି ବନ୍ୟଜନ୍ତୁଙ୍କ ସାମଗ୍ରୀ ସଂଗ୍ରହ କରି ବ୍ୟବସାୟ କରୁଥିଲେ ଏମାନଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ ତା'ର ତଦନ୍ତ ଚଳାଇଛି ବନ ବିଭାଗ ହାତୀଙ୍କ ପାଇଁ କବରଖାନା ପାଲଟିଛି କର୍ଲାପାଟ ଗତକାଲି ପୁଣି ଆଖି ବୁଜିଲା ଆଉ ଏକ ହାତୀ ପ୍ରାଣୀ ଚିକିତ୍ସକଙ୍କ ବହୁ ଉଦ୍ୟମ ସତ୍ତ୍ୱେ ଅସୁସ୍ଥ ହାତୀ ଶାବକର ମୃତ୍ୟୁ ହୋଇଛି 13 ଦିନରେ କର୍ଲାପାଟ ଅଭୟାରଣ୍ୟରେ 5 ହାତୀର ମୃତ୍ୟୁ ହେଲାଣି
ତେବେ କାହିଁକି ହାତୀ ମଡ଼କ ତାର ଅନୁଧ୍ୟାନ ପାଇଁ ବିଶେଷଜ୍ଞ ଟିମ୍ କର୍ଲାପାଟରେ ଅଛନ୍ତି। ତେବେ ସେପ୍ଟିସେମିଆ ରୋଗରେ ହାତୀଙ୍କ ମୃତ୍ୟୁ ହେଉଥିବା ଆଶଙ୍କା କରାଯାଇଛି। ଅଭୟାରଣ୍ୟରେ 17ଟି ହାତୀ ଥିବାବେଳେ ଶୁକ୍ରବାର ସୁଦ୍ଧା 4ଟି ମାଇ ହାତୀଙ୍କର ମୃତ୍ୟୁ ହୋଇଥିଲା। ଆଉ ଗୋଟିଏ ହାତୀ ଛୁଆ ଅସୁସ୍ଥ ହୋଇଥିଲା, ସେହି ଛୁଆଟି ବି ଗତକାଲି ତାର ମୃତ୍ୟୁ ହୋଇଛି। ହାତୀ ଛୁଆର ବୟସ ପ୍ରାୟ 3 ସପ୍ତାହ ହେବ। ଶୁକ୍ରବାର ହାତୀ ଛୁଆର ମାଆର ମୃତ୍ୟୁ ହୋଇଥିଲା। ମାଲକାନଗିରି ଚିତ୍ରକୋଣ୍ଡାରୁ ରତ୍ନପଥର ଜବତ 3 ଜଣଙ୍କୁ ଗିରଫ କରାଯାଇଛି। 3 ଜଣଙ୍କୁ ଚିତ୍ରକୋଣ୍ଡା ଥାନା ପୋଲିସ ଗିରଫ କରିଛି। ନକଲି ହନୁମାନ ପଇସା, ବନ୍ଧୁକ, ହରିଣ ଛାଲ ଆଦି ମଧ୍ୟ ଜବତ କରାଯାଇଛି ମାଲକାନଗିରିରୁ। ଚିତ୍ରକୋଣ୍ଡାରେ ରତ୍ନପଥର ଜବତ ସହିତ 3 ଜଣଙ୍କୁ ଗିରଫ କରାଯାଇଛି। 3 ଜଣଙ୍କୁ ଗିରଫ କରିଛି ଚିତ୍ରକୋଣ୍ଡା ପୋଲିସ ଏବଂ ନକଲି ହନୁମାନ ପଇସା, ବନ୍ଧୁକ, ହରିଣ ଛାଲ ଆଦି ଜବତ କରାଯାଇଛି। ମହେନ୍ଦ୍ର ପାଣିଗ୍ରାହୀ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି। ମହେନ୍ଦ୍ର, ନକଲି ହନୁମାନ ପଇସା, ବନ୍ଧୁକ, ହରିଣ ଛାଲ ଆଦି ଜବତ କରାଯାଇଛି, 3 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କଠାରୁ କ'ଣ ଅଧିକ ସୂଚନା ଅଛି? ଦେଖନ୍ତୁ, ଯାହାକି କହୁଥିଲେ ଯୋଉ ମାଲକାନଗିରି ଚିତ୍ରକୋଣ୍ଡାରୁ ଯୋଉ ସଦର ବ୍ୟକ୍ତିଙ୍କୁ ଘରୁ ଗୋଟିଏ ହନୁମାନ ପଇସା ଆଉ ବହୁ ପରିମାଣରେ ଯୋଉ ତମ୍ବା ମୁଦ୍ରା ରହିଛି ଏବଂ ଯୋଉ ହରିଣ ଛାଲ ଏଭଳି ବନ୍ଧୁକ ଏବଂ ବିଭିନ୍ନ ପ୍ରକାରର ଯୋଉ ବିସ୍ଫୋଟ ସାମଗ୍ରୀ ମଧ୍ୟ ଜବତ ହୋଇଛି, ଯୋଉ ବନ୍ଧୁକ ମଧ୍ୟ ଗୋଟେ ପୁରୁଣା ବନ୍ଧୁକ ମଧ୍ୟ ଜବତ କରିଛି ଚିତ୍ରକୋଣ୍ଡା ପୋଲିସ ଏବଂ 3 ଜଣଙ୍କୁ ଗିରଫ କରିଛି। ନିଶ୍ଚିତ ଭାବେ ଗୋଟିଏ ସୂତ୍ରରୁ ଖବର ପାଇଁ ଚିତ୍ରକୋଣ୍ଡା ପୋଲିସ ଜଣଙ୍କ ଘରୁ, ଚିତ୍ରକୋଣ୍ଡାର ଜଣଙ୍କ ଘରୁ ଚଢ଼ାଉ କରିଥିଲା ଏବଂ ସେମାନଙ୍କଠୁ 50 ଗୋଟି ଭାରତୀୟ ଏବଂ ବିଦେଶୀ ପୁରୁଣା ତମ୍ବା ପଇସା ଏବଂ ହନୁମାନ ପଇସା, ବିଭିନ୍ନ ରଙ୍ଗର ଭିନ୍ନ ରୂପା ରତ୍ନପଥର ଏବଂ ଗୋଟେ ଷ୍ଟିଲ ବକ୍ସରେ ନଗଦ 12,310 ଟଙ୍କା ଏବଂ ଗୋଟିଏ ସ୍କୁଟି ଏବଂ ବିଭିନ୍ନ ପ୍ରକାର ଯୋଉ 3ଟି ମୋବାଇଲ, ଏଇ ସବୁ ଚିତ୍ରକୋଣ୍ଡା ପୋଲିସ ଜବତ କରିଛି ଏବଂ ଯୋଉ ହରିଣ ଛାଲ ମଧ୍ୟ ଜବତ କରିଛି। ନିଶ୍ଚିତ ଭାବେ ବନ ବିଭାଗ ମଧ୍ୟ ଏହାର ତଦନ୍ତ କରିବ, ବନ ବିଭାଗ ତଦନ୍ତ କରିବ। ତେବେ ଏଇ ଯୋଉ ସବୁ ଜିନିଷ ଜବତ ହୋଇଛି, ଏହା କେଉଁଠାକୁ ଚାଲାଣ ହେଉଥିଲା, ସେ ନେଇ କଣ ସୂଚନା ଅଛି ମହେନ୍ଦ୍ର? ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଯେଉଁଭଳି ଭାବେ ଚିତ୍ରକୋଣ୍ଡାରୁ ଯୋଉ ଗଞ୍ଜେଇ ଚାଲାଣ ହଉଥିଲା, ଗଞ୍ଜେଇ ଚାଲାଣକୁ ରଖିବାରେ ବିଭିନ୍ନ ପ୍ରକାର ଯୋଉ ପୋଲିସ ବ୍ୟାରିକେଡ ସେଠି ବିଭିନ୍ନ ପ୍ରକାର ଇଏ ହଉଥିଲା, କିନ୍ତୁ ଯୋଉ ତମ୍ବା ପୁରୁଣା ତମ୍ବା ପତ୍ରା ତମ୍ବା ମୁଦ୍ରା ଏଭଳି ବିଭିନ୍ନ ସାମଗ୍ରୀ ଜବତ କରିଛି ଏବେ ଚିତ୍ରକୋଣ୍ଡା ପୋଲିସ। ନିଶ୍ଚିତ ଭାବେ ଏହା କେଉଁଠାରୁ ଆସୁଥିଲା, କେମିତି କଣ ଏମାନଙ୍କ ବ୍ୟବସାୟ ଥିଲା ଏବଂ ଯୋଉ ବନ୍ଧୁକ ଅଛି, ଏ ବନ୍ଧୁକର ଲାଇସେନ୍ସ ଅଛି ନା ନାହିଁ, ଏ ବନ୍ଧୁକ କୋଉଠୁ ପାଇଲେ, ଏଇଟା ମଧ୍ୟ ତଦନ୍ତ ସାପେକ୍ଷ ହବ, ତଦନ୍ତ ସାପେକ୍ଷ ହବ। ତେବେ 3 ଜଣଙ୍କ ଛଡା ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ କଣ ଜଣାପଡୁଛି କି ମହେନ୍ଦ୍ର? ଦେଖନ୍ତୁ, ଯୋଉ ଚିତ୍ରକୋଣ୍ଡାର ରହିଛି, ପ୍ରଥମେ ଯୋଉ 3 ଜଣଙ୍କୁ ଗିରଫ କରିଛି ଯୋଉ ଚିତ୍ରକୋଣ୍ଡା, ଯୋଉ ଘରୁ ଏଇ ଯୋଉ ତମ୍ବା ମୁଦ୍ରା ଗୁଡିକ ଜବତ ହୋଇଛି, ସେ 3 ଜଣଙ୍କୁ ଗିରଫ କରିଛି ଏବଂ ଯୋଉ ଅଭିଯୁକ୍ତ ମାନଙ୍କ ଠାରୁ ଯୋଉ ହରିଣ ଚମଡା ଜବତ କରିଛି ଚିତ୍ରକୋଣ୍ଡା ପୋଲିସ। ସେଥିରୁ ଯୋଉ ଜଣାପଡୁଛି ଯୋଉ ବନ୍ୟଜନ୍ତୁ ଶିକାରର ରେକେଟ ମଧ୍ୟ ସକ୍ରିୟ ଥିବା ଏଠାରୁ ଜଣାପଡୁଛି ଏବଂ ଯୋଉ ପୋଲିସ ଅନୁମାନ କରିଛି ଯୋଉ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହିଥିବାରୁ ଏଇ ଯୋଉ ଚିତ୍ରକୋଣ୍ଡା ଅଛି ଏହାର ସୁବିଧା ପାଉଛନ୍ତି ଯୋଉ ମାଫିଆ ମାନେ ଏବଂ ବିଭିନ୍ନ ପ୍ରକାରରେ ଏଇ ଯୋଉ ରାକେଟ କୁ ଧରିବାରେ ପୋଲିସ ପୂର୍ବରୁ ସଫଳତା ହାସଲ କରିଥିଲେ ମଧ୍ୟ ଏବେ ଯୋଉଭଳି ଭାବେ ଗୋଟିଏ ଚିତ୍ରକୋଣ୍ଡାର ସଦର ମହକୁମାରୁ ଏହା ଜବତ କରାଯାଇଛି, ନିଶ୍ଚିତ ଭାବେ ଏହା କେଉଁଠିକୁ ଆସୁଥିଲା, କେମିତି ଆସୁଥିଲା, ଏହାର ବ୍ୟବସାୟୀର କଣ ଫର୍ମୁଲା ରହିଛି, ତାହା ଏବେ ତଦନ୍ତ ଚାଲିବ। ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ମାଲକାନଗିରିରୁ ଯେଉଁଭଳି ଭାବରେ ନକଲି ହନୁମାନ ପଇସା, ରତ୍ନ ପଥର ଆଜି ଜବତ କରାଯାଇଛି, 3 ଜଣଙ୍କୁ ଗିରଫ କରାଯାଇଛି, ଏ ଦିଗରେ ପୋଲିସର ଅଧିକ ଛାନବିନ ମଧ୍ୟ ଜାରି ରହିଛି। ବନ୍ଧୁକ ବିଷୟ ରଖିକି ମାନେ ବାହାରେ ଲୋକମାନଙ୍କୁ ମାନେ ଠକି କରି ପଇସା ମାନେ କାରବାର କରୁଛି ବୋଲି ଖବର ପାଇଥିଲୁ। ତାପରେ ଆମେ ସେଇ ଇନ୍ସୁରାନ୍ସକୁ ଭେରିଫାଇ କରିବା ପାଇଁ ତାର ମାନେ ଘରକୁ ଯାଇକି ଆମେ ରେଡ଼ କଲୁ, ଆଉ ରେଡ଼ କଲା ବେଳକୁ ତାର ମାନେ ଘରୁ ବହୁତ ଗୁଡ଼ିଏ ସସ୍ପିସିୟସ୍ ମାନେ ଷ୍ଟୋନ୍, ତାପରେ ଓଲ୍ଡ ମାନେ କଏନ୍ ସବୁ, ଆମର ଇଣ୍ଡିଆନ୍ ଆଉ ଫରେନ୍ କଏନ୍ ସବୁ ପାଇଲୁ, କିଛି ହନୁମାନ ପଇସା ବି ଆମେ ପାଇଲୁ। ତାପରେ ଆଉରି ମାନେ ସର୍ଚ୍ଚ କଲା ପରେ ତା ପାଖରେ ଗୋଟେ ବନ୍ଧୁକ ଅଛି ଯାହାର କିଛି ଲାଇସେନ୍ସ ନାହିଁ ଏବଂ ଗୋଟେ ହରିଣ ମାନେ ଚମଡ଼ା ବି ଆମେ ମାନେ ପାଇଲୁ। ତ ସେ ଏଇ ପ୍ରକାର ମାନେ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ସେ ଠକିକି ହନୁମାନ ପଇସା ମାଧ୍ୟମରେ ହଉ, ଷ୍ଟୋନ୍କୁ ତାମାନେ ମୂଲ୍ୟବାନ ଷ୍ଟୋନ୍ କହିକି ଲୋକମାନଙ୍କୁ ସେ ଠକିକି ମାନେ ତାର ବିଜନେସ୍ ସେ ଚଳାଇଥିଲେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୁଇଦିନିଆ କେରଳ ଗସ୍ତ, କୋଚି ରିଫାଇନାରୀର ପିଡିପିପି ପ୍ଲାଣ୍ଟ ପରିଦର୍ଶନ କଲେ ଧର୍ମେନ୍ଦ୍ର ପ୍ରଧାନ। ଆଜି ପିଡିପିପି ପ୍ଲାଣ୍ଟ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ପ୍ରକଳ୍ପ ନେଇ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ଦେଶର ଆମଦାନୀକୁ ଏହି ପ୍ରକଳ୍ପ କମାଇବ। ପେଟ୍ରୋକେମିକାଲ ଶିଳ୍ପକୁ ପ୍ରୋତ୍ସାହନ ଦେବ ଏହି ପ୍ଲାଣ୍ଟ। ବାର୍ଷିକ 4,000 କୋଟିର ବୈଦେଶିକ ମୁଦ୍ରା ସଞ୍ଚୟ ହେବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବିରଳ ପଦ୍ମବେଶ ମାଘ ଶୁକ୍ଳ ପକ୍ଷ ଅବସରରେ ମଧ୍ୟରାତ୍ରରେ ଅନୁଷ୍ଠିତ ହୋଇଛି ଶ୍ରୀଜୀଉଙ୍କ ଏହି ପଦ୍ମବେଶ, ଏବଂ ରାତିରେ ବଡ଼ସିଂହାର ବେଳେ ଶ୍ରୀଜୀଉଙ୍କୁ ପଦ୍ମବେଶରେ ଭୂଷିତ କରାଯାଇଥିଲା। ଆଜି ସକାଳୁ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ପରେ ଭକ୍ତମାନେ ପ୍ରଭୁଙ୍କ ଏହି ଦିବ୍ୟ ଦର୍ଶନ କରିପାରୁଛନ୍ତି। ଆଉ ଅବକାଶ ନୀତି ପରେ ପଦ୍ମବେଶ ଓଲାଗି କରାଯିବ। କିମ୍ବଦନ୍ତୀ ଅନୁଯାୟୀ ଗଜପତି ପ୍ରତାପ ରୁଦ୍ରଙ୍କର ସମୟରେ ମନୋହରା ଦାସ ନାମରେ ଜଣେ ବୈଷ୍ଣବ ଭକ୍ତ ନିଜେ ଆଣିଥିବା ପଦ୍ମଫୁଲରେ ପ୍ରଥମେ ପ୍ରଭୁଙ୍କୁ ଏ ବେଶ କରାଇଥିଲେ। ପରମ୍ପରା ଅନୁଯାୟୀ ବଡ଼ଛତା ମଠ ପକ୍ଷରୁ ପ୍ରତିବର୍ଷ ଏ ବେଶ ସାମଗ୍ରୀ ଯୋଗାଯାଏ। ସୋଲଜରି ଜମ୍ପୁରାରେ ନିର୍ମିତ ପଦ୍ମଫୁଲରେ ଶ୍ରୀଜୀଉଙ୍କୁ ବେଶ କରାଯାଏ। ଏଥିରେ 7.5 ଫୁଟର ମୁଖ ପଦ୍ମ ସହ ଶ୍ରୀଜୀଉଙ୍କ ପଦ୍ମଚୂଳ କରପଲ୍ଲବ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏ ବେଶ ହେବା ପରେ ମହାପ୍ରଭୁଙ୍କୁ କ୍ଷୀରି ଓ ଅମାଲୁ ଭୋଗ ଲାଗି କରାଯାଏ। ପଦ୍ମବେଶ ଦର୍ଶନକୁ ଆଖିଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ପୁରୀରେ। ଅକ୍ଷୟ, ଶ୍ରୀଜୀଉଙ୍କର ପଦ୍ମବେଶ, ବିରଳ ପଦ୍ମବେଶ ମାଘ ଶୁକ୍ଳ ପକ୍ଷ ଅବସରରେ ହୋଇଛି ଶ୍ରୀଜୀଉଙ୍କର, ଏବଂ ଭକ୍ତମାନେ ଏହାକୁ ଦର୍ଶନ ବି କରୁଛନ୍ତି, କେମିତି ଦେଖୁଛନ୍ତି? ଏବଂ ଏ ବେଶ କଥା ଯଦି କହିବା, ବେଶ ସମ୍ପର୍କରେ ଅଧିକ କ'ଣ ସୂଚନା ଦେବେ ଦର୍ଶକଙ୍କୁ? ନିଶ୍ଚିତ ପକ୍ଷେ ଯଦି କହିବା ତେ ଭକ୍ତଟିଏ ଅପେକ୍ଷା କରିଥାଏ, କାରଣ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦେଖିବା ପାଇଁ। ମହାପ୍ରଭୁ ବର୍ଷକରେ ଗୋଟିଏ ଦିନ ପଦ୍ମ ବେଶରେ, ବଡ଼ସିଂହାର ବେଶରେ ଭୂଷିତ ହୋଇ ରାତ୍ର ପହର ସେ ବେଶରେ ହୋଇ ସକାଳକୁ ମଧ୍ୟ ଭକ୍ତକୁ ଦର୍ଶନ ଦେଇଥାନ୍ତି। ଏବେ ବେଶ ମୈଲମ ହୋଇସାରିଛି, ତ ନିଶ୍ଚିତ ପକ୍ଷେ ଭକ୍ତ ମନରେ ମଧ୍ୟ ଆକୁଣ୍ଠ ରହିଛି କି କିଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଆପଣ ଦେଖୁଥିବେ କି ହେଉଛି ପତିତ ଭବନ, ଏବେ ମଧ୍ୟ ସେ ପଦ୍ମ ବେଶରେ ସୁସଜ୍ଜିତ ହୋଇଛନ୍ତି, କାରଣ ଏହି ବେଶର ପରମ୍ପରା ରହିଛି। ଆପଣ ଦେଖୁଥିବେ କି ଅନେକ ସମୟରେ ଭକ୍ତମାନେ ନିହାତି ପକ୍ଷେ ଦୂରଦୂରାନ୍ତରୁ ଆସୁଛନ୍ତି ଏବଂ ମୋଟାମୋଟି ଭାବେ ମହାପ୍ରଭୁଙ୍କର ଏହି ବେଶକୁ ଦର୍ଶନ କରିଛନ୍ତି। ଆମ ସହିତ ମାଉସୀ ଯଦି କହିବା, ତେବେ କୋଭିଡ଼ ପରେ ଯେଉଁ ବେଶ ଦର୍ଶନ କଲେ ମହାପ୍ରଭୁଙ୍କର, ଏ ବେଶ ଆଜି କେମିତି ଲାଗିଲା? ଜୟ ଜଗନ୍ନାଥ, ଆଗ ସିଂହଦ୍ୱାର ପାଖରେ ପତିତ ଆବନକୁ ଦର୍ଶନ, ତାଙ୍କୁ ଦେଖିଦେଲା ମାନେ ମନ ଖୁସି ଆହୁରି ହେଇଗଲା। ତାପରେ 22 ବାଜେ ପ୍ରଭୁଙ୍କ ପାଖରେ ପହଞ୍ଚିବା ଅଛି କଡନ ଭିତରେ। ପ୍ରଭୁଙ୍କୁ ଯେତେବେଳେ ପ୍ରଭୁ ଦେଲି, ମୋ ଆଖିରୁ ଲୁହ ଧର ଧର ବୋହିଗଲା। ନାଗାର୍ଜୁନ ବେଶ ଦେଖିପାରୁନଥିଲି, ମୁଣ୍ଡ ବାଡ଼େଇ କାନ୍ଦିକି ଯାଇଥିଲି ପୁରୀ ଲୋକ। ମୁଁ କହିଲି ମହାପ୍ରଭୁ ତ ମରିଯିବି, ଆଉ ଲାଇଟ୍ରେ ଖାଲି ଝଲସୁଛନ୍ତି ସୋଲରେ, ମହାପ୍ରଭୁ ଖାଲି ହସୁଛନ୍ତି। ଆଉ ପୃଥିବୀକି ନିଶ୍ଚୟ ଭଲ ଆଇଲା, ଥରେ ଦେଖିଲା ପରେ ଦ୍ୱିତୀୟ ଥର ବି ଦୌଡ଼ିଲି, ମନ ପୁରିଲାନି। ଆଉ ଥରେ ଗଲାବେଳକୁ ବଳଭଦ୍ର ସୁଭଦ୍ରାଙ୍କର ଓଳାଗି ହେଇଯାଇଛି, ଆଉ ଜଗନ୍ନାଥଙ୍କ ବେଶ ଦେଖିଲି। ପ୍ରଭୁଙ୍କୁ ବହୁତ ମୁଣ୍ଡିଆ ମାରି କହିଲି, ମହାପ୍ରଭୁ ବିଶ୍ୱକୁ ଭଲ ରଖନ୍ତୁ, ଆଉ ସବୁବେଳେ ପଦ୍ମଫୁଲ ବେଶ ଦେଖେ, କିନ୍ତୁ ଏଥରକ ଅଲଗା ରକମ ପୁଅ, ତାର ଯିଏ ଭକ୍ତ ଦେଖିଛି ସିଏ ତାର ମଧୁର ଜାଣିଛି। ଖିରି ଅମାଲୁ ଭୋଗ ଟିକେ ପୁଅ ଆଣିଲି, ସମସ୍ତଙ୍କୁ ଟିକେ ଟିକେ ଦେବି। ନିଶ୍ଚିତ ପକ୍ଷେ ଯାହା ଦେଖୁଥିଲେ ଭକ୍ତର ଭାବନାରେ କେମିତି ରହିଛି, ଏବଂ ମହାପ୍ରଭୁଙ୍କର ସେ ଯେଉଁ ଦର୍ଶନ ମଧ୍ୟ କରିଛନ୍ତି, ଆପଣ ଦେଖୁଥିବେ କି ପତିତ ପାବନ ମଧ୍ୟ ସେହି ବେଶରେ ବର୍ତ୍ତମାନ ବିଭୀଷିତ ହୋଇ ରହିଛନ୍ତି, ଏବଂ ଭକ୍ତଟିଏ ଆଜି ରତ୍ନ ସିଂହାସନରେ ମହାପ୍ରଭୁଙ୍କ ସେ ବେଶ ଦେଖି ବେଶ ଖୁସି ଅନୁଭବ କରିଥିଲେ। ତ ମୋଟାମୋଟି ଭାବେ ଯଦି କହିବା, ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କରିବା ପାଇଁ ମଧ୍ୟ ବେଶ ଆକୃତ ଆମ ସହିତ ଡକ୍ଟର ଶରତ ମହାନ୍ତି ଅଛନ୍ତି। ଆଜ୍ଞା, ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶ ଯେମିତି ଗୋଟିଏ ବେଶରେ ମହାପ୍ରଭୁ ରାତିର ପହର ମଧ୍ୟ ହୋଇଥାନ୍ତି। ଦେଖନ୍ତୁ, କଳା ମୁଖ ଗୋଟିକ ସୁନ୍ଦର ଚକା ଡୋଳା, ପଦ୍ମଫୁଲ ଭିତରେ କି ବୃନ୍ଦ କରେ ଖେଳା। ମହାପ୍ରଭୁଙ୍କର ମୁଖ ହେଲା ପଦ୍ମ ମୁଖ, ସେ ମୁଖ ପଦ୍ମ ଧାରଣ କରିଛନ୍ତି, ଯେଉଁଟା ଗୋଲାକାର ହେଇକରି ପ୍ରସ୍ତୁତ ହେଇଛି ଦୀର୍ଘ ଦେଢ଼ ମାସ କାଳ। ପଣ୍ଡୁ ପୂର୍ଣ୍ଣମୀ ଠାରୁ ଉତ୍କଳରେ ସବୁଠାରୁ ଶ୍ରେୟ କାରିଗର ସୋଲ କାରିଗର ମାନେ ତାକୁ ପ୍ରସ୍ତୁତ କରିଛନ୍ତି, ଯେଉଁଟାକି କାଲି ମହାପ୍ରଭୁ ବହୁଡ଼ ସମୟରେ, ବଡ଼ସିଂହାର ସମୟରେ ଧାରଣ କରିଥିଲେ। ଆଜି ସାରା
ସାରା ରାତି ସେହି ବେଶରେ ମହାପ୍ରଭୁ ରହିଥିଲେ ଏବଂ ସକାଳୁ ଭକ୍ତମାନେ ଦର୍ଶନ କରିଛନ୍ତି। ଘଣ୍ଟାଏ ପାଇଁକା ମହାପ୍ରଭୁଙ୍କର ଏହି ଦର୍ଶନରେ ପ୍ରାୟ 20,000-25,000 ସ୍ଥାନୀୟ ଅଧିବାସୀ ଏବଂ ଅନ୍ୟାନ୍ୟ ଦୂରଦୂରାନ୍ତରୁ ଭକ୍ତମାନେ ଏ ଦର୍ଶନ ଲାଭ କରିଛନ୍ତି। ଏହି ପଦ୍ମବେଶରେ ମହାପ୍ରଭୁ ପ୍ରାୟ ରତ୍ନ ସିଂହାସନର ଛାତ ପର୍ଯ୍ୟନ୍ତ ଲାଗିଥାଏ। ଧବଳଗିରି ସଦୃଶ ମୁକୁଟ ପରିଧାନ କରିଥାନ୍ତି, ଯେଉଁଟାକି ହିମାଳୟରେ ଗୋଟେ ଅଛି ଧବଳଗିରି। ତେଣୁ ମହାପ୍ରଭୁଙ୍କର କଳା ଘୋଡ଼ରେ ଧଳା ଶୁଭ୍ର ରଙ୍ଗର ପଦ୍ମଫୁଲ ଗୁଡ଼ିକ ଅତି ଶୋଭାୟମାନ ରହିଥାଏ। ତିନି ଠାକୁର ତିନି ମୁକୁଟ ପରିଧାନ କରିଥାନ୍ତି, ମର୍କତ କୁଣ୍ଡଳ କର ପଲ୍ଲବ ଚାରୋଟି ହଂସ ଖେଳିଥାନ୍ତି ପୁଷ୍କରିଣୀରେ। ତେଣୁ ମହାପ୍ରଭୁଙ୍କର ରତ୍ନ ସିଂହାସନ ଘର ହେଉଛି ପୋଖରିଆ ଘର। ତେଣୁ ସେ ପୋଖରୀ ଭିତରେ ମହାପ୍ରଭୁ ପଦ୍ମବନରେ ପଦ୍ମବେଶରେ ଅପୂର୍ବ ଭାବରେ ଦର୍ଶନ ଦିଅନ୍ତି ଏବଂ ଖାଲି ସେତିକି ନୁହଁ, ବେଶ କ୍ଷୀରି ମଧ୍ୟ ମହାପ୍ରଭୁ ଆସ୍ୱାଦନ କରିଥାନ୍ତି। ଏବଂ ବେଶ କ୍ଷୀରି ଅମ୍ବାଲୁ ଯେତେବେଳେ ଭୋଗ ଲାଗିଥାଏ ରାତିରେ ବଡ଼ସିଂହାର ସମୟରେ, ରାତି 1:30 ସମୟ ହେଇଥିଲା ସେତେବେଳକୁ, ସକାଳୁ ସେହି ବେଶ କ୍ଷୀରି ଏବଂ ଅମ୍ବାଲୁ ପ୍ରସାଦ ମହାପ୍ରସାଦ ଭକ୍ତମାନେ ବୋହି ନେଉଛନ୍ତି ଘରକୁ, ପ୍ରତ୍ୟୁଷରୁ ମହାପ୍ରସାଦ ପାଇଛନ୍ତି। ଆଉ ଖାଲି ସେତିକି ନୁହଁ, 1 ଘଣ୍ଟା ପାଇଁକା ମହାପ୍ରଭୁଙ୍କର ଏହି ଦର୍ଶନ ଲାଭ କରିଛନ୍ତି। ଯେଉଁ ବେଶ କି 16 ମହାପ୍ରଭୁ ପରିଧାନ କରିଥାନ୍ତି ସିଏ ହେଉଛନ୍ତି ପଦ୍ମନେତ୍ର। ତେଣୁ ପଦ୍ମରେ ଯେଉଁ ବିଭୂଷଣ ଯେଉଁ ରହିଛି, ଐଶ୍ୱର୍ଯ୍ୟବାନ ଠାକୁର ମହଣ ମହଣ ସୁନା ପରିଧାନ କରୁଛନ୍ତି। ଆଜି ମହାପ୍ରଭୁ ସେହି 16 ଜରି ଜମ୍ବୁରା କୈଥଠାରେ ପ୍ରସ୍ତୁତ ଯେଉଁ ବଡ଼ଛତା ମଠ ଯାହାକୁ ଦେଇଛନ୍ତି ବୋଲି କୁହାଯାଏ, କିମ୍ବଦନ୍ତୀ ଅଛି, ମନିହର ଦାସ ଭକ୍ତ ଯେତେବେଳେ ଆସିଥିଲେ ପୁଷ୍କରିଣୀରୁ ପଦ୍ମଗୁଡ଼ିକ ନେଇକରି ଆସିଥିଲେ, ସେତିକିବେଳେ ପଦ୍ମ ମଉଳି ଯାଇଥିଲା 2-3 ଦିନ ଭିତରେ ଏବଂ ତାଙ୍କୁ ତିରସ୍କାର କରାଯାଇଥିଲା। ସେ ପଦ୍ମ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିପାରିବନି। ସେତିକିବେଳେ ବଡ଼ ଛତା ବା ବଡ଼ ବୃହତ ଆକାରର ଗୋଟେ ଛତା ତଳେ ଠାରେ କ୍ଷୁଧା ପିପାସାରେ ବିଷର୍ଣ୍ଣ ବଦନରେ ନିଦ୍ରା ଯାଇଛନ୍ତି ମହାପ୍ରଭୁ। ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ ଦେଇଛନ୍ତି ଯେ ମୋର ଭକ୍ତ ବର୍ତ୍ତମାନ ଭୋକରେ ରହିଛି, ତାକୁ ପଦ୍ମକେଶରୀ ଚାଉଳରେ ଭୋଗ ନୈବେଦ୍ୟ ଏବଂ ଅମ୍ବାଲୁ ପିଠା ଖାଇବାକୁ ଦିଆଯାଉ, ତା ସହିତ ସିଏ ଆଣିଥିବା ପଦ୍ମଫୁଲ ଗୁଡ଼ିକ ମୋ ଶ୍ରୀଅଙ୍ଗ ମଣ୍ଡନ କରାଯାଉ। ସିଏ ଗୋଟିଏ କିମ୍ବଦନ୍ତୀ ଏବଂ ମଠାଧୀଶ ରଘୁବର ଦାସ ରହିଥିଲେ, ଯିଏକି ନିଜ ସ୍ୱହସ୍ତରେ ବୈଷ୍ଣବାଗ୍ନି ରୋଷ ଅଗ୍ନିକୁ 3 ଦିନ ଧରି ଧାରଣ କରିଥିଲେ ତାଙ୍କ ସାଧନା ବଳରେ। ନୀତିକାନ୍ତି ରହିଛି ମହାବାହୁଙ୍କର ଏବଂ ସେ ଭିତରୁ ଅକ୍ଷୟ ଆଜିର ପଦ୍ମବେଶ ଏକ ଅନ୍ୟତମ ବେଶ ଏବଂ ଏହାକୁ ଉପଭୋଗ ମଧ୍ୟ କରିଛନ୍ତି ସବୁ ଦର୍ଶକ। ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଭାଲେଣ୍ଟାଇନ୍ ଡେ ପ୍ରେମ ଦିବସ, ସୃଷ୍ଟିର ଅନ୍ୟତମ ଶ୍ରେଷ୍ଠ ସଦସ୍ୟ ଭଲ ପାଇବା, ନିଜ ହୃଦୟର ମଣିଷ ପାଇଁ ଏହି ଦିନଟିଏ। ଖାସ୍ ସେଇଥିପାଇଁ ତ 14 ଫେବୃଆରୀକୁ ଅପେକ୍ଷା କରିଥାନ୍ତି ସମସ୍ତେ। ଆଜି ଭାଲେଣ୍ଟାଇନ୍ ଡେକୁ ନେଇ ସବୁଠି ଉତ୍ସାହ, ଆଗ୍ରହ, ଉନ୍ମାଦନା। ଗୋଲାପ ଦିବସରୁ ଆରମ୍ଭ ହୋଇ ଆଜି ପ୍ରେମ ଦିବସରେ ସରିବ ଏହି ସପ୍ତାହ। କେବଳ ଯୁବପିଢ଼ି ନୁହନ୍ତି, ବିଭିନ୍ନ ବୟସ୍କର ବ୍ୟକ୍ତି ଏବଂ ବର୍ଗର ବ୍ୟକ୍ତି ମଧ୍ୟ ଏହି ଦିନକୁ ପାଳନ କରୁଛନ୍ତି। କେଉଁଠି ପ୍ରେମିକ ପ୍ରେମିକା ତ ଆଉ କେଉଁଠି ବନ୍ଧୁ ପ୍ରିୟଜନଙ୍କ ସହ ଭାଲେଣ୍ଟାଇନ୍ ଡେ ପାଳନ କରାଯାଉଛି। ଭାଲେଣ୍ଟାଇନ୍ ଡେ ପାଇଁ ଯୁବପିଢ଼ିଙ୍କ ଭିତରେ ଖୁବ୍ ଉତ୍ସାହ, ଫୁଲ ବଜାରଠୁ ଆରମ୍ଭ କରି ଗିଫ୍ଟ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ ଆଦି ଚଳଚଞ୍ଚଳ। ନିଜ ପ୍ରିୟ ଲୋକଙ୍କୁ ନେଇ ଗୋଲାପ ଫୁଲ ଉପହାର ଦେଇ ନିଜ ମନର କଥା କହୁଛନ୍ତି ସମସ୍ତେ। ଏଥିପାଇଁ ଗୋଲାପ ଫୁଲର ବି ଚାହିଦା ଢେର, ଲାଲ ଗୋଲାପର ଚାହିଦା ଟିକେ ବେଶୀ ରହିଛି ଆଜି। ଏହାକୁ ଦେଖି ଗୋଲାପ ଫୁଲ ରେଟ୍ ବି ଆକାଶ ଛୁଆଁ। ରାଜ୍ୟ ବାହାରୁ ବ୍ୟବସାୟୀ ଆଣିଛନ୍ତି ଭେରାଇଟିର ଗୋଲାପ, ସୋସିଆଲ ମିଡିଆ ହ୍ୱାଟ୍ସଆପ୍ରେ ବି ଭଲ ପାଇବାର ଅଭିବ୍ୟକ୍ତ କରୁଛନ୍ତି ପରସ୍ପରକୁ। ଗିଫ୍ଟ ଦିଆନିଆ ବି ହେଉଛି, ଦିନଟିକୁ ସାଙ୍ଗରେ ବିତାଇବା ପାଇଁ ପାର୍କ ମଧ୍ୟ ଯିବେ ପ୍ରେମିକ ପ୍ରେମିକା ଏବଂ କିଛି ସମୟ ସେଠାରେ ବିତାଇବେ। ତା ସହ ହୋଟେଲ ରେଷ୍ଟୁରାଣ୍ଟରେ ବି ଭିଡ଼ ଜମିବ, ଏଥିପାଇଁ ରାଜଧାନୀର କିଛି ହୋଟେଲ ରେଷ୍ଟୁରାଣ୍ଟରେ ସ୍ୱତନ୍ତ୍ର ଅଫର୍ ମଧ୍ୟ ହୋଇଛି। ପ୍ରେମ ଚିରନ୍ତନ ହେଉ, କେବଳ ଗୋଟିଏ ଦିନରେ ସୀମିତ ନ ରହୁ, ଈଶ୍ୱର ବାପା ମାଙ୍କ ପ୍ରତି ସର୍ବଦା ଭଲ ପାଇବା ବଜାୟ ରହୁ, ପ୍ରେମ ଦିବସରେ ଏହା ହିଁ ହେଉ କାମନା। ପ୍ରେମ ଦିବସ ପାଇଁ ଶୁଭେଚ୍ଛା। ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ସେଥିପାଇଁ ନିଜର ପ୍ରିୟ ଅତି ଆପଣାର ଲୋକଙ୍କ ପାଇଁ ଏହି ଦିନଟି ପାଳନ କରାଯାଉଛି। ପୁରୀ ବେଳାଭୂମିରେ ବି ବାଲୁକା କଳାରେ ଭାଲେଣ୍ଟାଇନ୍ ଡେର ଶୁଭେଚ୍ଛା ଜଣାଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲିରେ କରିଛନ୍ତି ସୁନ୍ଦର କଳାକୃତି, ଆଇ ଲଭ୍ ମାଇ ଇଣ୍ଡିଆ ଲେଖି ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ। ଖେଳ ଖବରକୁ ଆସିବା। ଚେନ୍ନାଇରେ ଭାରତ ଓ ଇଂଲଣ୍ଡ ଭିତରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟର ଆଜି ଦ୍ୱିତୀୟ ଦିନ, ପ୍ରଥମ ଦିନ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 6 ୱିକେଟ୍ ହରାଇ କରିଛି 300 ରନ୍। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳର ଆରମ୍ଭ ଅତ୍ୟନ୍ତ ଖରାପ ଥିଲା। ଓପନର ଶୁଭମନ ଗିଲ୍, କ୍ୟାପ୍ଟେନ୍ କୋହଲି ଓ ଚେତେଶ୍ୱର ପୂଜାରା ଶସ୍ତାରେ ଆଉଟ୍ ହୋଇଥିଲେ, କିନ୍ତୁ ଗୋଟିଏ ପଟେ ଦୃଢ଼ ବ୍ୟାଟିଂ କରି ରୋହିତ ଶର୍ମା କ୍ୟାରିଅର୍ର ସପ୍ତମ ଟେଷ୍ଟ ଶତକ ମାରିଥିଲେ। 161 ରନ୍ର ଚମତ୍କାର ଇନିଂସ୍ ଖେଳିଛନ୍ତି ରୋହିତ। ଉପ ଅଧିନାୟକ ଅଜିଙ୍କ୍ୟ ରାହାଣେ କରିଥିଲେ 67 ରନ୍। ଷ୍ଟମ୍ପସ୍ ବେଳକୁ ରିଷଭ ପନ୍ଥ 33 ଏବଂ ଅକ୍ଷର ପଟେଲ 5 ରନ୍ କରି କ୍ରିଜ୍ରେ ଅଛନ୍ତି। ତେବେ କରୋନା ସଙ୍କଟ ପରେ ଷ୍ଟାଡିୟମକୁ ଫେରିଛନ୍ତି ସମସ୍ତ ଦର୍ଶକ।